घाट। अच्छा बाबा जी महाराज आपन घाट क्या है? काली कुटू घाट। अच्छा बाबा जी महाराज आज का नाट क्या है? अच्छा बाबा जी महाराज मोर बापा जी काहे गेले कहि परिबे? हां आको सुनो है सभा मंडली जे ऊपर सारे बाबा जी होइलु कुळे मुरी जात नाम मारो गातो काठी सरे अमगर ताई बाबा Kaputaru muri sana nakali dijapatana apatana tukari muda dikila sekali utama wasa sana baik kau berharap di jiwa Jaya sepati lagi jaya dikit baru tetap hari baru hari lewat Tinggi lagi lahir jahat kali salah kamu tirai kamu tirai गंजा गंजे अच्छा अच्छा गंजे समुद्र दुर्गा पाई गंगा जीवन पाई भक्ता अब एक दिन में खसा मत दो दिन में मजा तीन दिन में मदन मोहन चार दिन में राजा हाँ अर्जुन से कर
ତମେ ତ ଆଜି ମଜା ପ୍ରକାରିଲ ଆଇସ ଦେଖିଲେ ତାଙ୍କ ପୁନ ପୁରିବା ପୁରିବା ହୋଇ ଗଲେ ଗଗନେ ଉଡ଼ାଇ ବିଲର କଙ୍କଡ଼ା ମୁଦଙ୍କ ଟିପିଲେ किसी मिलता है ओहो खरा काल होता है जो जो किसी नहीं मिलता जो भी मिलता है कुछ कुछ मिलता है घोसी डाल दो हेलो ଅପାଳଟା କୁଆଡକୁ ବାହାରି ପଡିବ ମଧୁରା ହାଟକୁ 10 ମିନିଟ୍ ଭାଇ
ଆଜି ବହୁତ ବିଘ୍ନ ଘଟିବ ବହୁତ ସାଧୁ ସନ୍ନ୍ୟାସୀ ଆସିଛନ୍ତି ବିଶ୍ୱ ନାମ ଝିଅ ଆଉ ଯୋଉମାନେ ଆମ ଦେଶ ପାଇଁ ହୋମ ଯଜ୍ଞ କରନ୍ତିନି ନାଇଁ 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 ଆଉ ବାବା ଯୋଉଗୁଡା ଆସିଛନ୍ତି ହଁ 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 ସେ ଦହି ଦୁଧ ପାଇଁ ବହୁତ ଘୋଟାଳ କରିବେ ସେ ମାଗେ ତାଙ୍କୁ ବକ୍ତେ ଦବ କିଛି ଦବନି ମୁଁ ତାଙ୍କୁ କହୁଛି ମାଗିଲେ କିଛି କିଛି ଦେବେ ହଁ ଲୋ ଝିଅ ଇଏ ବସିକି ମାଗି ଦିଅ ମାଉସୀ ମାନେ
Gopi Garuda Chandana
ବୁଟି ପୁଣା ଶୁଣ ଶୁଣ ନାଉରେ ପାରି ଘରରେ ବୁଢ଼ା ନାଉରି ବିନତି କରି ଧରି
ଚାଲ କଂସ ରାଜାର ବଗିଚାକୁ ଫୁଲ ତୋଳିବାକୁ ଯିବା। ଆସ ଉଦ୍ୟାନେ ଏ ସଖୀ ମାନେ ଆନନ୍ଦେ ଫୁଲ ତୋଳିବା ସଖୀ ଗୋ ଆନନ୍ଦେ ଫୁଲ ତୋଳିବା। ତୁଇ ଯାଇ ମଲ୍ଲି ମାଳତୀ ମାଧବୀ ଗୋଲାପ ନିହାରୀ ତୋଳ କର ସଖୀ ତୋଳ ଅତି ଆଶରେ ମାଳ ଗୁନ୍ଥିଦେବା କୃଷ୍ଣ ଦେଖି ହେବେ ମୋର ସୁଜାନେ ସୁଜାନେ କୃଷ୍ଣ ଦେଖି ହେବେ ମୋର। ରାଜାଙ୍କ ବଗିଚାରୁ ଫୁଲ ଗୁଡା କାହିଁକି ତୋଳିଲ? ଆମେ ତୋଳିଲୁ। ତମେ ତୋଳିନ? ତମେ ମତେ ମାନିବନି, ତମେ ଏଟା ଜପ କର। ମୁଁ ମହାପାତ୍ରଙ୍କୁ ଡାକି ଦଉଛି। ଓ ମହାପାତ୍ରେ ମହାପାତ୍ରେ ମାଇଲୁ ଫୁଲ ବନଜ ସୁଜନେ ବନଜ ଗୁଆଳି ଗଦରାଚାର ଚାକର ଜାତିରେ ଚନ୍ଦନ ବେଶ ମସ୍ତକେ ସୁଜନେ ମସ୍ତକେ ଚନ୍ଦନ କାନରେ ଫୁଲ ପରିଣା ଗେରୁଆ ମୋଠା ଗାମୁଛା ସୁଜନେ ଗାମୁଛା କନ୍ଧରେ ଗାଇନ ମାଳି ବାହାରନ୍ତି ହୋ। ক্ষেত্রবাসী সে গোপী কুদু দেখি এলো কি এলো বলি দৌড়ি ଭାଇନା ତମ ଚାକିରିରେ ନାଲି ଗାର ବାଜିଗଲା। କାହିଁକି? କାହିଁକି ନା ତମେ କଂସ ରାଜାଙ୍କ ବଗିଚା ଜଗିଥିଲ। ହଁ ସେ ଫୁଲ ବଗିଚାରେ ଫୁଲ ଗୋଟିଏ ନାହିଁ। ଗୋପର ଗୋପାଳ ନୁହେଁ ଦହି ବିକ୍ରି କରିବାକୁ ଆସିଥିଲେ। ହଁ ସେ ମତେ ମାନିଲେ ଫୁଲ ସବୁ ଛିଣ୍ଡେଇ ପକେଇଛନ୍ତି। ତମକୁ ଜଗେଇ ଦେଇକି ତମ ଶୋଇ ପଡିଥିଲା କି? ମତେ କହିଲେ ମୁଁ କଣ କରିବି? ମୁଁ ତ ଦେଖୁଛି ଆଉ ସେ ମାନିଲେ ନୁହଁ। ସେଣୁ ରଖିଛ ତ? ତାଙ୍କୁ ଜବତ ମୁଁ ରଖିଛି। ତାହେଲେ ବଗିଚା ବୁଲିକି ଆସେ ଆଉ। ଭାଇନା କଣ ହେଲା? ନାଇଁ କିଛି ନାହିଁ ଆଉ। କଣ ହେଲା? ଯାହା ତ କଲେ ହଁ, ହଁ, ହଁ। କଂସରା ଯୋଉ ପ୍ରିୟ ଫୁଲଟା କରିଦେଇଛନ୍ତି। ମାଧବୀ ଲତା ଗଛ। ହଁ ଆଚ୍ଛା। ସେମାନଙ୍କୁ ଡାକିଲେ ଏଠି ମୁଁ ଏଠି ବାହାରି ପଡି ନାହିଁ। ଭାଇନା ଚୁଁ କହିଲେଣି। ତାହେଲେ ତମେ କୁଆଡୁ ବୁଲାବୁଲିକି ଆସ, ତମ ମୁଣ୍ଡରେ ବଗ ଥାଇଲା ଜଣା ପଡୁଛି। ଆଉ ସେ ଚୋର ବୋଲି କହିବେନି? ଭଲେ ପୁରା ସବୁ କୋଉଠି ଆଣିଛ? ଭାଇନା କହୁଛନ୍ତି କହିବେନି। କହିବେନି? ଆଉ ପଚାରେ ପଚାରୁଛି କହିବେ କଣ ଦେଖିବା। ପଚାର। ଏପଟେ ସବୁ କୋଉଠି ଆଣିଛ? ତୁ କୋଉଠି ଆଣିଛୁ କିଲୋ? ତୁ କୋଉଠି ଆଣିଛୁ? ଆମେ କହିବୁନୁ। ଭାଇନା କହୁଛନ୍ତି କହିବେନି। ସେ ବିନା ବାଡରେ କଣ ମାନିବେ? ହଉ ତାହେଲେ କହୁଛି ଆଉ। ଆଲୋ ପାଜି କୁଆଡେ ପଳାଅ, ଆଲୋ ପାଜି କୁଆଡେ ପଳାଅ, ଗାଉକୁ ମୋରେ ଫୁଲ ବଗିଚାରେ ବସିଲ ତୁମ ଭେଣିଲ ଦେଖିଲ, ଆଲୋ ପାଜି କୁଆଡେ ପଳାଅ। କିଲୋ ଝିଅ ତମେ କିଛି କହିପାରିବନି କି? ଗାଳି ଗୁଲଜ କର ନା। ଆରେ ମାଳି ଇବାଦେ ମାଳି ଇବାଦେ
ମଙ୍ଗିଯିବା ହଉ କହୁ ତାହେଲେ ଆଉ ଏହା ଶୁଣି ମାଳିରା କହିଲା ଏହା ଶୁଣି ମାଳିରା କହିଲା କି ଦେବ ବୋଲି ବାହାର ଲେଖାରେ ବାହାର କହିଲେ ଗୋପାଳୁଣି ଗିର ଏହା ଶୁଣି ମାଳିରା କହିଲା କଣ କି ଝିଅ ଦେଖାଯାଉଛି ନୀଲରେ ନା ତାକୁ ମାରିକି ତା ମାଇକୁ ରାନ୍ଧ କରିଦବୁ ତମେ 4 ଜଣ ଅଛ ଯାହା କରିବା କଥା କର ମ ତମେ ତ କିି ଆମ ଗାଁ ପଦ୍ମମାଳି ଭଳିଆ ଆଉଛ ପଦ୍ମମାଳି ନନା ତମର ଉଡିଆଡି କନା ତମେ କଣ ଟେକିବ ବାନା ଭାଇନା ଏରା କଣ ଦଉଥିଲ କେମିତି ଅଛନ୍ତି 70 ଟଙ୍କା ଯେ ଛତରା ଟିକେ ଛତରି ମାନେ ରହିବି କି 70 ଯାଇଛନ୍ତି ହଁ ହଁ ଗୋଟେ ମାଛ ଟିକେ ଦେଲ କିଛି ତ ରହିବନି ଆଉ ତାହେଲେ କହୁଛି ଆଉ 70 ଗଇଟା ଖାଇଦା ଛତରିଏ ଗଇଟା ଖାଇଦା ତାରିବି ମହତ ନେବି ମତଲ ନେବି ଗୁରୁ ମତ କିଣେ ଯିବା ମୁଠୁରିଏ କିଲୋ ଛତରିଏ ଗଇଟା ଖାଇଦା ତମେ ଆଉ ପାରିବ କି ତମର ତ ବୋଧେ ତମ ଘର ଲୋକ ତ ନଥିଲେ ସେ ବୋଧେ ଯୋଉ ହାରି ଆଇସିରେ ଅଛନ୍ତି